ଶାନ୍ତିପୁର ରେ ଅଶାନ୍ତି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ନାହିଁ ରାସ୍ତା। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୁର୍ଗମର ଚିତ୍ର। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଆଠମଲ୍ଲିକ ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ ଶାନ୍ତିପୁରର ଗ୍ରାମବାସୀ। ଆଠମଲ୍ଲିକ ଠାରୁ ପ୍ରାୟ 30 କିଲୋମିଟର ଦୂର ବଣ ଜଙ୍ଗଲ ଘେରା ଗ୍ରାମ ହେଉଛି ଶାନ୍ତିପୁର। ଗ୍ରାମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ରାସ୍ତା ପାଇଁ ଅନେକ ଅସୁବିଧାରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ନୀତିଦିନିଆ ଯିବା ଆସିବା ପାଇଁ ପାହାଡ଼ିଆ ମାଟି ରାସ୍ତା ପାଲଟିଛି ଲାଇଫ୍ ଲାଇନ୍। ଆମେ ଏତେ ବର୍ଷ ହେଲା ସ୍ୱାଧୀନ ହେଲୁ, କିନ୍ତୁ ଆମ ଗାଁକୁ ଭଲ ରାସ୍ତା ଖଣ୍ଡେ ହେଇପାରିଲାନି। ଆମର ଆମ୍ବୁଲାନ୍ସ ପୁରା ବର୍ଷା ଦିନେ ଆସୁନି, ଯାହା ହେବ ଖରାଦିନେ ଖାଲି ଟିକେ ଆସୁଛି। ଆଉ ବର୍ଷା ଦିନେ ତ ପିଲାମାନେ ଯାଉନାହାନ୍ତି ଟୋଟାଲ, ସାଇକେଲ ଦେଇଛି ସରକାର, କିନ୍ତୁ ଚାଲି ଚାଲିକି ଆମ ଯେଉଁ ଅଛି କ୍ଷେତମାଳ ସେଇ ଭିତରେ ଦେଇକି ଯାଉଛନ୍ତି। ରାସ୍ତାରେ ତ ଯାଇ ହେଉନି, ଆଉ ଯିବେ କ'ଣ? ଆମ ଶାନ୍ତିପୁର ରାସ୍ତାଘାଟ ବାଟ କେଚଡ଼ା ହେଇଛି, ଆଉ ରାତି ଯଦି ଦେହ ପା ଖରାପ ହେଲା ଆମ୍ବୁଲାନ୍ସ ଡକାଇଲେ ଗଲା ଆସୁନାହାନ୍ତି। ଆମେ ଚିରିଙ୍କୁଳୁ ରାତି ଆଉ ନିଜେ ତ ସମ୍ଭାଳି ନାଇଁ ହଉ, ସେ ପେସେଣ୍ଟ କେମିତି ଧରିକିନା ଯିବୁ ବୋଲେ ହେଦି ସୁବିଧା କିଛି ନାଇଁ ଆସୁ କରିବାକୁ। ଆମେ ଭୋଟ ହେଲେ ଆମ ଗାଁକ ଲୋକ ଧାଇଁ ଧାଇଁ ଆସିବେ, ଆମେ ଡାକିଲେ ଆମ ଦେହ ଅସୁବିଧା ହେଉଛେ ରାସ୍ତାଘାଟ ବାଟ, କାହିଁକି ସୁବିଧା ନାଇଁ କରିବେ? ଗାଁରେ ସ୍କୁଲ ନଥିବାରୁ ଛାତ୍ରଛାତ୍ରୀମାନେ ପାଖ ଗାଁକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ତେବେ ଏଥିରେ ମଧ୍ୟ ସମସ୍ୟା ବଢ଼ାଇଛି ଏହି ପାହାଡ଼ି ରାସ୍ତା। ପ୍ରତିଦିନ ଆତଜାତ ହେଉଥିବା ଏହି ରାସ୍ତାରେ ପାଦେ ପାଦେ ରହିଛି ବିପଦ। ଦୀର୍ଘ ଦିନ ହେବ ରାସ୍ତା ପାଇଁ ଦାବି ହୋଇଥିଲେ ସୁଦ୍ଧା ପ୍ରଶାସନ ରାସ୍ତା ନିର୍ମାଣ କରୁନି। ଶେଷରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମ ଗାଁ ରାସ୍ତାରେ ରାସ୍ତା ମାନେ ଅସୁବିଧା, ପୁରା ଗାଡ଼ିଟେ ଯିବା ପାଇଁ ବି କୌଣସି ସୁବିଧା ନାହିଁ। କୌଣସି ଡେଲିଭରି ପେସେଣ୍ଟକୁ ଅତି ମାନେ ନେବା ପାଇଁ ବି ମେଡ଼ିକାଲ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରାସ୍ତା ପୁରା କେଚିଏଡ଼ା ରାସ୍ତା ହେଇଛି। ରାସ୍ତା ସରକାରଙ୍କୁ ତ ଭୋଟ ଦେଇକି ସରକାର ଏପର୍ଯ୍ୟନ୍ତ ରାସ୍ତାଟେ ଆମ ଗାଁକୁ ବି ଦେଇପାରୁନାହାନ୍ତି। ସରକାରଙ୍କୁ ଏ ବର୍ଷ ବି ଆମେ ଆଉ ଭୋଟ ଦେବା ପାଇଁ ବି ଯିବୁନି, ଇଲେକ୍ସନ୍ ଆସିଲା ନାହିଁ। ଆମ୍ବୁଲାନ୍ସ ଆସୁନାହିଁ, କିଛି ନାହିଁ, ରାତି ବିକାଳି ବହୁତ କଷ୍ଟ ପାଉଛୁ। ଜ୍ୱର ମୁଣ୍ଡ ବଥା କିଏ ସିରିୟସ୍ ହେଲେ ଗଲା ମୁହିଁକି ବାଇକ୍ରେ ପଛକେ ଧରିକି ନେଉଛୁ, ଗାଡ଼ି ରାସ୍ତା ଆସୁନାହିଁ। ଭଗବାନପୁର ମୁହିଁକି ନେଲେ ଯାଇ ରାସ୍ତାକୁ ଗାଡ଼ି ଆସୁଛି, ଜୋର 2 କିଲୋମିଟର ବାଟ। ଆଜ୍ଞା ଆମକୁ ଟିକେ ରାସ୍ତା ସୁବିଧା କରୁଥୁ। ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ରହିଛି ମାଳ ମାଳ ଯୋଜନା, ମାତ୍ର ଉପାନ୍ତରେ ଏହା 7 ସପନ। ଏବେ ବି ରାସ୍ତା ଅପେକ୍ଷାରେ ଶାନ୍ତିପୁର ଭଳି ଅନେକ ଗ୍ରାମ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।